ଭିତରେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଗାଁକୁ ପଡ଼ିଛି କାଳ, ଚାଲିଛି ଖରାପ ବେଳ। ଆତଙ୍କିତ ଅବସ୍ଥାରେ ଗାଁଟା ସାରା ଲୋକେ ଅଜଣା ରୋଗରେ ପଡ଼ି ପ୍ରାଣ ହରାଉଛନ୍ତି ଜଣେ ପରେ ଜଣେ। ଗାଁ ଛାଡ଼ିବାକୁ ଚିନ୍ତା କଲେଣି ଲୋକେ। ହେ ପ୍ରଭୁ ଜଗନ୍ନାଥ, ଆମ ଗାଁକୁ ସହାୟ ହୁଅ ପ୍ରଭୁ। ଆମ ଗାଁକୁ ଏ ବିପଦରୁ ରକ୍ଷା କର। ଆମ ଗାଁକୁ କ'ଣ ହୋଇଛି ଆମେ କିଛି ବି ଜାଣିପାରୁନୁ କି ବୁଝି ବି ପାରୁନୁ। ଗାଁ ସାରା ଲୋକମାନେ ଏବେ ଖାଲି ଭୟଭୀତ ଅବସ୍ଥାରେ ଅଛୁ ପ୍ରଭୁ। ଦିନକୁ ଦିନ ଆମ ଗାଁରୁ ଲୋକ ସଂଖ୍ୟା କମି କମି ଯାଉଛି। ଏବେ ଖାଇ ପିଇ ବୁଲୁଥିବା ଲୋକଟା ଆଉ ଟିକିଏ ପରେ ରୋଗ ଶଯ୍ୟାରେ ପଡ଼ୁଛି। ପେଟ ହାତ ଗୋଡ଼ ସବୁ ଫୁଲି ଯାଉଛି, କିଛି ଔଷଧ ବି କାମ କରୁନି। ସେଇଠି ପଡ଼ି ପଡ଼ି ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ମାଆର ଆଖି ଆଗରେ ପୁଅଟି ଛଟପଟ ହୋଇ ମରୁଛି, କିନ୍ତୁ ମା ତାକୁ ବଞ୍ଚେଇ ପାରୁନି। ଗାଁରେ ଏମିତି ଗୋଟିଏ ବି ଘର ନାହିଁ ଯେଉଁ ଘରେ କାହାର ଆଖିରୁ ଲୁହ ଛଡ଼ୁନି। ଗାଁର ଯୁବା ଭେଣ୍ଡିଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲିଛି। ବୈଦ ଚିହ୍ନିପାରୁନି କି ଔଷଧ ବି କାମ କରୁନି ପ୍ରଭୁ। ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର, ଆମ ଗାଁକୁ ରକ୍ଷା କର ଠାକୁରେ। ଆପଣଙ୍କୁ କୋଟି କୋଟି ପ୍ରଣାମ। ଆମକୁ ଦୟା କରନ୍ତୁ ଠାକୁରେ, ଦୟା କରନ୍ତୁ। ଗାଁ ସାରା ଭାଳେଣି ପଡ଼ିଗଲାଣି। ପିଲାଠାରୁ ବୁଢ଼ା ସମସ୍ତେ ଆତଙ୍କିତ ଅବସ୍ଥାରେ ରହି ଦିନ କାଟୁଛନ୍ତି। ସତେ ଯେମିତି ସାରା ଗାଁକୁ ରାହୁର କୋପ ଦୃଷ୍ଟି ପଡ଼ିଯାଇଛି। ଗାଁ ଆରମ୍ଭରୁ ଶେଷ ମୁଣ୍ଡ ଯାଏ କାଳର କରାଳ ଛାଇ ଗ୍ରାସ କରୁଛି। କେତେବେଳେ କାହାର ପାଳି ପଡ଼ୁଛି ତାହା କହିବା କାଠିକର ପାଠ ହୋଇପଡ଼ିଛି। ଆଜି ଯିଏ ସୁସ୍ଥ ଅଛି କାଲି ସିଏ ରୋଗରେ ପଡ଼ୁଛି। ଦିନ ବେଳା ଚଲାବୁଲା କରି ମୌଜ କରୁଥିବା ଗଜା ଗଜା ଟୋକା ରାତି ହେଲେ ଦୁର୍ବଳ ହୋଇ ପଡ଼ୁଛନ୍ତି। ପ୍ରକୃତରେ ଗାଁରେ କ'ଣ ଚାଲିଛି କିଏ ଜାଣିଛି ନା କିଏ ବୁଝିଛି। ସ୍ୱାଗତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଭବନପାଲି ପଞ୍ଚାୟତ ଚିଲାକଟା ଗ୍ରାମରେ ଆମେ ପହଞ୍ଚିଛୁ। ଅଜଣା ରୋଗରେ ଯେଉଁ ମୃତ୍ୟୁବରଣ କରୁଛନ୍ତି ତା ବିଷୟରେ ଆମେ କିଛି ସରପଞ୍ଚ ଅଛନ୍ତି, ସରପଞ୍ଚ ସହିତ କିଛି ପ୍ରତିକ୍ରିୟା ନେବା। ନମସ୍କାର, ମୁଁ ଭବନପାଲିର ସରପଞ୍ଚ। ଆମେ ଆସିକି ଆମର ଯେଉଁ ଚିଲାକଟା ଗ୍ରାମରେ ଆମର ଏପ୍ରିଲ ମାସଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋଟ 9 ଜଣ ମୃତ୍ୟୁବରଣ କରିଛନ୍ତି। ସେଇଟା କ'ଣ କି ରୋଗ, ସେଇଟା ଗୋଟେ ଅଜଣା ରୋଗ ହୋଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମେଡ଼ିକାଲ ଡିପାର୍ଟମେଣ୍ଟ ଟିମ୍ ଏଠି ପହଞ୍ଚି ନାହାନ୍ତି। ଆମେ ଯାହା ବି ଖବର ପାଉଛୁ ଯେ ଅଙ୍ଗନବାଡ଼ି ଆଶାକର୍ମୀଠାରୁ ଆମେ ଯାହା ତାଙ୍କୁ ଇନକ୍ୱାରି କରିକି ଯେଉଁ ଖବରଟା ପାଇଲୁ, କିନ୍ତୁ ଆମେ ଯାହା ବି ଡାଉଟ୍ କରୁଛୁ ଯେ ଏଇଟା ହେଉଛି ଗୋଟେ ପାଣିର ସମସ୍ୟା ବୋଲି ଆମେ ଯାହା ସନ୍ଦେହ କରୁଛୁ। ୟାର ଉପରେ କୌଣସି ବି ମେଡ଼ିକାଲ ଟିମ୍ ଗୁରୁତ୍ୱ ଦେଉନାହିଁ। ୟା ଏଭଳି ଆଗରେ ମଧ୍ୟ ବହୁତ କେସ୍ ଏମିତି ହେଇଛି, ସବୁ ହାତ ଗୋଡ଼ ମୁହଁ ଫୁଲିକିରି ଏ ପ୍ରକାର ଅବସ୍ଥାରେ ଯେଉଁ ମୃତ୍ୟୁବରଣ କରୁଛନ୍ତି ଲୋକ, ତାକୁ ସରକାରକୁ ମୁଁ ଗୋଟେ ଅନୁରୋଧ କରୁଛି ଯେ ଇମିଡ଼ିଏଟଲି ଏ ଲୋକମାନଙ୍କର ଯେଉଁ ମୃତ୍ୟୁ ଯେଉଁପରି ହେଉଛି ହାତ ଗୋଡ଼ ଫୁଲିକି ସେ କବଳରୁ ରକ୍ଷା କରାଯାଉ। ଗାଁ ସାରା କେତେ ଦିନ ହେବ ବିପଦ ମାଡ଼ି ଆସିଛି। ସବୁ ଲୋକଙ୍କ ମୁହଁରୁ ହସ କୁଆଡ଼େ ଲିଭି ଗଲାଣି। ହସିବା ବହୁତ ଦୂରରେ ଥାଉ, ମନ ଖୋଲି ଲୋକ ଏଠି କଥାବାର୍ତ୍ତା ବି ହୋଇପାରୁନାହାନ୍ତି। ସମସ୍ତଙ୍କ ମନରେ କେବଳ ଭୟ ହିଁ ଭୟ, ମନରେ କେତେ ଆଶା ଆଶଙ୍କା ନେଇ ଲୋକେ ଏଠି ଜୀବନ କାଟୁଛନ୍ତି। କେଉଁ ଗୋଟିଏ ଅଜଣା ଭୟ ଲୋକମାନଙ୍କୁ ଗ୍ରାସ କରିସାରିଛି। ଗାଁର ମହିଳାମାନେ ଦିନ ରାତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଘରେ ଘରେ ଖାଇବା ପିଇବା ମଧ୍ୟ ବନ୍ଦ ହୋଇଗଲାଣି। ଅଧିକାଂଶ ଘରର ଚୁଲିରେ ନିଆଁ ବି ଲାଗୁନି, ରୋଷେଇ କରି ଖାଇବା ପାଇଁ ଲୋକ ବି ମନ କରୁନାହାନ୍ତି। ବନ୍ଧୁ ବାନ୍ଧବ କି କୁଣିଆ ମୈତ୍ର ଗାଁକୁ ଆସିବା ଦୂରରେ ଥାଉ, ସେ ଗାଁ ବାହାରେ ରହିଥିବା ଲୋକ ବି ଗାଁକୁ ଫେରିବାକୁ କୁଣ୍ଠାବୋଧ କରୁଛନ୍ତି। ଦିନ ବେଳା ହସୁଥିବା ପରିବାରଟା ରାତି ହେଲେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଯେଉଁଠି ନିଜ ଗାଁର ଲୋକମାନେ ସେଠାରେ ରହିବା ପାଇଁ ଭୟ କରୁଛନ୍ତି,
सेठी अन्य गाँव लोक मैंने किए बा से ही गाँव को आसब झी रोग पड़ी कष्ट पाते बाप घर लोके आसवापी मन भी करूना भौणी रोग से पड़े भाई देखा आसुनी साकी मो ब्लॉक अध्यक्ष पड़िया मो आज सिलाकटा ग्राम रे आज को प्राय छ मास हैला एप्रिल मास पर्यंत जो लोक माने मरी जाउचंद अजना रोग रे जेंती अमर मेडिकल टीम जदि आसीकी तदारक करतांते पानी रो समस्या की खाद्य रो समस्या की कोन समस्या तेती पई मो प्रशासन को अनुरोध करती जेंती आसीकी ए सिलाकटा ग्राम रे जेंती आसीकी तदारक करंत एथि कहि की क्यों गोटे अजणा रोगरे पड़ी घांटी हेउछंती ग्रामवासी गोटिए परिवार उजुड़ी चली जणे पर जणे लोक अजणा रोगरे पड़ी करुछंती मृत्युवरण मालकानगिरी जिला पड़िया ब्लॉक बापनापल्ली पंचायत सिलाकोट गाँव में पड़ी एपरी भाणी क्यों गोटे अजणा रोगर भय गाँ को छाड़ू नथबा बळे गाँ लोके एबे कोनोसी अलौकिक किंबा दैव शक्ति को भरोसा करी बंची रहिछन्ति सरकारी स्तर रे समस्यार समाधान करिबा पई लोक माने दाबी करिछन्ति मालकानगिरी एमडी इस्तात को रिपोर्ट A1 ओडिया 10th बोर्ड पास करी भलो कॉलेज रे पाठ पढिबा को चाहन्ते कि तेबे आज ही आसंतु पीएससी गुरुकुल जेउठी मेधावी छात्र छात्री मानको प्लस टू पाठ पढिबा सह कैरियर कोचिंग और हॉस्टल रो सुविधा मिलुची मासकु मात्र 5,999 टंका रे पीएससी गुरुकुल गोठपटना भुवनेश्वर।